ଆମର ସବୁ ବର୍ଷ ଯେମିତି ବହୁତ ପ୍ରକାର ଆକ୍ଟିଭିଟି ହୁଏ, ଖାଲି ଗଣେଶ ପୂଜା ବ୍ୟତୀତ, ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ବ୍ୟତୀତ ଆହୁରି ବହୁତ ଚାରିଟେବଲ ଆକ୍ଟିଭିଟି କରାଯାଏ। ସେଥିରୁ ଏଇଟା ଗୋଟେ, ଯୋଉଟାକି ରକ୍ତଦାନ ଗୋଟେ ବହୁତ ବଡ଼ ପୁଣ୍ୟ କାମ। ତେଣୁ ଆମର ମେମ୍ବର ମାନେ ସମସ୍ତେ ସବୁ ବର୍ଷ ଚେଷ୍ଟା କରନ୍ତି ଗୋଟେ ଥର ରକ୍ତଦାନ କରିବା ପାଇଁ। ଖାଲି ଆମର ଅଫିସରେ ନୁହେଁ, ଅନ୍ୟ କୌଣସି ଆସୋସିଏସନରେ ହେଲେ ବି ଆମ ମେମ୍ବର ମାନେ ଯାଇକି ବ୍ଲଡ ଡୋନେସନ ଦିଅନ୍ତି। ସେଇଥିପାଇଁ ଏଇ ବର୍ଷର ଏଇଟା ଏବେ ଆୟୋଜନ କରାହେଇଛି ମଣିପାଲ ହସ୍ପିଟାଲର ସହଯୋଗରେ। ଆଉ ଏଇଠି ଗଭର୍ଣ୍ଣମେଣ୍ଟ ସ୍କୁଲ ଆମକୁ କର୍ଣ୍ଣାଟକର ଦେଇଛନ୍ତି, ସେଠି କରାହେଉଛି। ଆମେ ଆଶା କରୁଛୁ ଆଜି ଆମର କାଉଣ୍ଟ ଆଟଲିଷ୍ଟ 100 ତ ନିଶ୍ଚିନ୍ତ କ୍ରସ୍ କରିବ। 100 ୟୁନିଟ୍ ଟାର୍ଗେଟ ରଖାହେଇଛି, ମିନିମମ୍ ହେଇଯିବ। ଯୁବପିଢ଼ିମାନଙ୍କୁ ଏଇଆ ଆହ୍ୱାନ ଯେ ସବୁବେଳେ ଗୋଟେ ସହଯୋଗ ମନୋଭାବ କରିବା ସମସ୍ତେ। ଏଠି ଆମର ବାହାରେ ଆମେ ରହିଲେ ଭାଇଚାରା ହେଇକି ରହିବା, ସମସ୍ତେ ମିଶି ମିଳିମିଶି ରହିବା। ଆଉ ଯାହାର ଯେତେବେଳେ ଯାହା ଦରକାର ସାହାଯ୍ୟ କରିବା ପାଇଁ ସେ ଭାଇ ଅଛନ୍ତି। ସେମିତି ସମସ୍ତେ ଯେମିତି ହାତ ବଢ଼େଇଲେ ଏଠି ଆମେ ବାହାରେ ସମସ୍ତେ ଭଲରେ ରହିପାରିବା। ରକ୍ତଦାନ ଆଜି ଭଳିଆ ଇଣ୍ଡିପେଣ୍ଡେନ୍ସ ଡେରେ ଓପିସି ଏଟାକୁ ଅର୍ଗାନାଇଜ କରିଥିଲା। ଆମେ ବହୁତ ଖୁସି ଯେ ଏତେ ଲୋକ ଆସିକି ଯୋଗଦାନ ଦେଇସାରିଲେଣି। ମୁଁ ନିଜେ ବି ମୋର ବ୍ଲଡ ଡୋନେଟ୍ କରିସାରିଲିଣି। ଆମେ ଆଶା କରୁଛୁ କି ଆହୁରି ବହୁତ ଲୋକ ଆସିବେ। ବହୁତ ଲୋକ ଆମର ରେଜିଷ୍ଟର କରିଛନ୍ତି, ତ ବହୁତ ଭାଇ ଆଉ ଭଉଣୀମାନେ ଆସିବାର ଅଛି। ଆଉ ମଣିପାଲ ହସ୍ପିଟାଲକୁ ବି ବହୁତ ଧନ୍ୟବାଦ କି ସିଏ ସବୁ ଏତେ ଭଲ ଭାବରେ ଆରେଞ୍ଜ କରିଛନ୍ତି। କର୍ଣ୍ଣାଟକ ପବ୍ଲିକ ସ୍କୁଲ ଆଗାରାକୁ ବି ବହୁତ ଧନ୍ୟବାଦ, ଯିଏକି ଆମକୁ ଏଇ ଜାଗାଟା ଦେଲେ, ଯୋଉଠିକି ଆମେ ଏଟାକୁ ଆୟୋଜନ କରିପାରିଲୁ। And finally, thanks to everybody. ଆଉ ସମସ୍ତେ ଯିଏ ବି ଆମର ସବୁ ସୋସିଆଲ ମିଡ଼ିଆ ପୋଷ୍ଟ ଦେଖିଛନ୍ତି, ଆସିକି ଦିଅନ୍ତୁ। ସନ୍ଧ୍ୟା 4:30 5ଟା ଯାଏଁ ଚାଲିଛି। ଧନ୍ୟବାଦ, thank. ଆଜି ଅଗଷ୍ଟ 15 ପାଇଁ, ସ୍ୱାଧୀନତା ଦିବସ ପାଇଁ ଆମର ଅଫିସ ତରଫରୁ ବ୍ଲଡ ଡୋନେଟ୍ କାର୍ଯ୍ୟକ୍ରମ କରାଯାଇଛି। ତେଣୁକରି ଆମେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ଟିମ୍ ତରଫରୁ ଆମେ ସମସ୍ତେ ଆସିଛୁ। ରକ୍ତଦାନ ମହାପୁଣ୍ୟ, ତେଣୁକରି ସମସ୍ତେ ଗୋଟେ ଗୋଟେ ବିନ୍ଦୁ ରକ୍ତ ଜଣ ଜଣଙ୍କର ଜୀବନ ବଞ୍ଚାଇ ପାରିବ। ତେଣୁକରି ଆମେ ତ ସବୁ ପ୍ରୟାସ ଜାରି ରଖିଛୁ, ସେବା ଜାରି ରଖିଛୁ। ତଥାପି ଆମେ ଆମ ଟିମ୍ ତରଫରୁ ଆଜି ଅଫିସରେ ଯେଉଁ ବ୍ଲଡ ଡୋନେଟ୍ କାର୍ଯ୍ୟକ୍ରମ ଚାଲିଛି ଆମର ଯେଉଁ ଆଗ୍ରା କର୍ଣ୍ଣାଟକ ପବ୍ଲିକ ସ୍କୁଲ ଠାରେ, ତେଣୁକରି ଆମେ ସମସ୍ତେ ଆସିଛୁ। ଆଜି ସ୍ୱଇଚ୍ଛାରେ ଆମେ ବ୍ଲଡ ଦେଉଛୁ। ରକ୍ତଦାନ ମହାପୁଣ୍ୟ, ସମସ୍ତେ ରକ୍ତ ଦିଅନ୍ତୁ ଆଉ ଏମିତି ଅନ୍ୟର ଜୀବନ ବଞ୍ଚାନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।